ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସେଦିନ ବସୁଦେବଙ୍କ କଥାରେ ରାଜି ହୋଇ କଂସ ଦେବକୀ ମାଆଙ୍କୁ ଛାଡ଼ିଦେଲେ। ଆସନ୍ନ ମୃତ୍ୟୁ ମୁଖରୁ ସ୍ୱାମୀ ସ୍ତ୍ରୀ ଦୁଇଜଣ ଦେବକୀ ଆଉ ବସୁଦେବ ବଞ୍ଚିଗଲେ। କିଛି ବର୍ଷ ବିତିଯାଇଛି। ଭଗବାନଙ୍କ ଦୟାରେ ଦେବକୀ ମା' ଗର୍ଭବତୀ ହେଲେ ଏବଂ ତାଙ୍କର ପ୍ରଥମ ସନ୍ତାନଟି ଯେଉଁ ଜନ୍ମ ହେଲା, ସେ ଗୋଟେ ପୁତ୍ର ସନ୍ତାନଟିଏ ହେଲା। ବସୁଦେବ ଆଉ ଦେବକୀଙ୍କର ଖୁସି କହିଲେ ନ ସରେ। ସେ ଖୁସିରେ ଦେବକୀ ମଧ୍ୟ ଭୁଲି ଯାଇଛନ୍ତି ଯେ ଏ ପିଲାଟିକୁ ମଧ୍ୟ ମୋ ଭାଇଙ୍କୁ ଦିଆଯିବ। ବସୁଦେବ ତାପରେ ଧୀରେ ଧୀରେ ଯାଇ ଦେବକୀ ମାଆଙ୍କୁ କହିଲେ, ଦେବକୀ ମା, ତମେ ଏତେ ଖୁସି ହେଉଛ, କିନ୍ତୁ ଏ ପିଲାଟି ଆମ ପାଖରେ ରହିବନି। ମୁଁ ବା ତୁମ ଭାଇଙ୍କି କଥା ଦେଇଥିଲି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ମୋତେ ମୋ ବଚନକୁ ରକ୍ଷା କରିବାକୁ ପଡ଼ିବ। ଏବେ ତୁରନ୍ତ ଏ ପିଲାଟିକୁ ନେଇକି ଭାଇଙ୍କୁ ଦେବାକୁ ପଡ଼ିବ। ତାପରେ କ'ଣ ଘଟିଲା, ଶୁଣିବେ ପରବର୍ତ୍ତୀ ଭିଡ଼ିଓରେ।